ମୋର ମନେ ପଡ଼ୁଛି ଯେତେବେଳେ ଆମେ ଛୋଟ ଥିଲୁ, ରଚନା ଲେଖୁଥିଲୁ, ଜନସଂଖ୍ୟା ବୃଦ୍ଧି ଏକ ଅଭିଶାପ, ଆମେ ଦୁଇ ଆମର ଦୁଇ, ଏମିତି ସବୁ ସ୍ଲୋଗାନ ଚାଲୁଥିଲା। ଜନସଂଖ୍ୟା ବୃଦ୍ଧି ଯୋଗୁଁ ଏହା ହେଇଗଲା ସେଇଆ ହେଇଗଲା ରଚନା ଲେଖୁଥିଲୁ। ବର୍ତ୍ତମାନ ରଚନା ଲେଖାଯାଉଛି, ଭାରତ ଗୋଟିଏ ଯୁବ ଦେଶ, ଯୁବକମାନେ ହେଉଛନ୍ତି ଆମର ରିସୋର୍ସେସ। ଏଇ ଯୁବକମାନଙ୍କ ଯୋଗୁଁ ସାରା ପୃଥିବୀରେ ଆମେ ପରିଚିତ ହେବାକୁ ଯାଉଛୁ। ବର୍ତ୍ତମାନର ରଚନା ଲେଖା ଏହା ଚାଲିଛି। କିନ୍ତୁ ଦୁଃଖର କଥା, ଯେଉଁ ଯୁବ ସମାଜକୁ ନେଇକି ଆମେ ଗର୍ବ କରୁଛେ ଯେ ଆମ ଭାରତବର୍ଷରେ ଏତେ ଯୁବକ ଅଛନ୍ତି, ସେଇ ଯୁବକମାନେ ଯଦି ସ୍କିଲ୍ଡ ନ ହେବେ ତାହେଲେ କ'ଣ ହେବ? ଆମେ ଯେଉଁ ମିଶନ ଚାଲିଛି, ୟେସ୍ ୟୁଥ୍ ଏମ୍ପାୱାରମେଣ୍ଟ ଆଣ୍ଡ ସ୍କିଲ୍, ଯେଉଁ ସ୍କିଲ୍ ବା ଦକ୍ଷତାକୁ ନେଇକି ଆମେ ଯାହା କିଛି କରିବାକୁ ଯାଉଛେ ତାହା ପୂରଣ ହୋଇପାରିବ ନାହିଁ। ଆଜିର ସବୁଠୁ ବଡ଼ ସମସ୍ୟା କ'ଣ? ଆଗକାଳରେ ବାପା ମା' ମାନେ ଘର ଜମି ସୁନାରେ ଇନଭେଷ୍ଟମେଣ୍ଟ କରୁଥିଲେ, ଆଜି କେଉଁଠି ଇନଭେଷ୍ଟମେଣ୍ଟ କରୁଛନ୍ତି? ସବୁ ଇନଭେଷ୍ଟମେଣ୍ଟ ନିଜର ଛୋଟ ଛୁଆ ପାଖରେ କରୁଛନ୍ତି, ଛୁଆର ଏଜୁକେସନରେ କରୁଛନ୍ତି। କିନ୍ତୁ ମିଳୁଛି କ'ଣ? ଆଜି ବି ଆମ ଓଡ଼ିଶାରୁ ଶହ ଶହ କାହିଁକି ହଜାର ହଜାର ସଂଖ୍ୟାରେ ଶିକ୍ଷିତ ଯୁବକ ଇଞ୍ଜିନିୟରିଂ ଡିପ୍ଲୋମା ITI ଟେକ୍ନିକାଲ ପାଠ ପଢ଼ି ପଳାଉଛନ୍ତି ବାଙ୍ଗାଲୋରକୁ, ହାଇଦ୍ରାବାଦକୁ ସ୍କିଲ୍ ଆଣିବା ପାଇଁ। ପାସ୍ କରୁଛନ୍ତି ଇଞ୍ଜିନିୟରିଂ ଡିପ୍ଲୋମା ଡିଗ୍ରୀ, ପିଅନ୍ ଚାକିରି ପାଇଁ ଆପ୍ଲାଏ କରୁଛନ୍ତି, ଚାକିରି ମିଳୁନି। ଆର ମୁଖ୍ୟ କାରଣ ହେଲା ଦକ୍ଷତାର ଅଭାବ ବା ସ୍କିଲ୍ର ଅଭାବ। ଏଇ ଛୋଟିଆ ଜିନିଷକୁ ନେଇକି ଆମେ ଆରମ୍ଭ କରିଥିଲୁ ବ୍ରହ୍ମପୁର ITIରେ ଗୋଟେ ନୂଆ କନସେପ୍ଟ ଆରମ୍ଭ କରିଥିଲୁ, ଟିଚିଂ ହସ୍ପିଟାଲ ଆପ୍ରୋଚ୍ ଟୁ ଭୋକେସନାଲ ଏଜୁକେସନ୍। ଆଜିକାଲି ଆପଣମାନେ ସମସ୍ତେ ଶୁଣୁଥିବେ, ଖବରକାଗଜ ଖୋଲନ୍ତୁ, TV ଖୋଲନ୍ତୁ, ସବୁଠି ସ୍କିଲ୍ ଡେଭଲପମେଣ୍ଟ, ସ୍କିଲ୍ ଡେଭଲପମେଣ୍ଟ, ସ୍କିଲ୍ ଡେଭଲପମେଣ୍ଟ। ଆମେ 5-6 ବର୍ଷ ଆଗରୁ ବହୁତ ଗୋଟିଏ ଘଟଣାକୁ ନେଇକି ଆମେ ଆରମ୍ଭ କରିଥିଲୁ ଏଇ ଟିଚିଂ ହସ୍ପିଟାଲ ଆପ୍ରୋଚ୍ ଟୁ ଭୋକେସନାଲ ଏଜୁକେସନ୍। ଏଥିରେ କ'ଣ ହେଉଥିଲା ମୁଁ ଛୋଟିଆ କରି କହୁଛି, ଆପଣମାନେ ସମସ୍ତେ ଜାଣିଛନ୍ତି ଡାକ୍ତରୀ ପାଠ, ଯେଉଁମାନେ ଡାକ୍ତରୀ ପାଠ ପଢ଼ନ୍ତି ମେଡ଼ିକାଲରେ ପଢ଼ନ୍ତି, ମେଡ଼ିକାଲରେ ଯେଉଁ ଡକ୍ଟରମାନେ ପେସେଣ୍ଟ ଦେଖନ୍ତି ସେମାନେ ହିଁ ଆସି ଏଇ ପିଲାମାନଙ୍କୁ ପାଠ ପଢ଼ାନ୍ତି, ଯେଉଁ ଟିଚରମାନେ ପାଠ ପଢ଼ାନ୍ତି ସେମାନେ ବି ଯାଇକି ପେସେଣ୍ଟ ଦେଖନ୍ତି। ଏଇ କନସେପ୍ଟକୁ ନେଇକି ଆମେ ଆରମ୍ଭ କରିଥିଲୁ ବ୍ରହ୍ମପୁର ସରକାର ITIରେ ଗୋଟେ ଛୋଟିଆ ପ୍ରୋଜେକ୍ଟ ଆରମ୍ଭ କରିଥିଲୁ, ଯେଉଁଥିରେ କି ଟିଚିଂ ହସ୍ପିଟାଲ ଆପ୍ରୋଚ୍, ଯେଉଁ ପିଲାମାନେ ଆମର ITIରେ ପାଠ ପଢ଼ୁଥିଲେ 100 ପିଲାଙ୍କୁ ନେଇକି ପ୍ରୋଜେକ୍ଟ ଆରମ୍ଭ କରିଥିଲୁ। ଏହାପରେ କ'ଣ ହେଲା, ଏଇ ପିଲାମାନେ ଆମ ପାଖରେ ପାଠ ପଢ଼ିଲେ, ପାଖାପାଖି ଯେଉଁ ଅଟୋମୋବାଇଲ୍ ଇଣ୍ଡଷ୍ଟ୍ରିଜ୍ ଅଛି ସେଠି ଯାଇକି କାମ କଲେ। ଶୁଣିବାକୁ ବହୁତ ଛୋଟକାଟିଆ ଜିନିଷ ଲାଗୁଛି, କିନ୍ତୁ ଆପଣମାନଙ୍କ ମନେ ଥିବ 2010 ୱେଷ୍ଟବେଙ୍ଗଲରେ ମମତା ବାନାର୍ଜୀଙ୍କ ନେତୃତ୍ୱରେ ଯେଉଁ ଟାଟା ହଟାଓ ଅଭିଯାନ ଚାଲିଥିଲା, ଯେଉଁ ଟାଟା ନାନୋ କାର୍ ତିଆରି ହେବାର ଥିଲା, ସେଇଟା ପଳାଇଥିଲା ଉତ୍ତରପ୍ରଦେଶ ସରି ଗୁଜୁରାଟକୁ ପଳାଇଥିଲା। ସେହି ସମୟରେ ଟାଟା ତା'ର ନାନୋ କାର୍ ତିଆରି କରିବା ପାଇଁ ଅର୍ଜେଣ୍ଟଲି ଦରକାର କରୁଥିଲା, କିଛି ପିଲା ଦରକାର କରୁଥିଲା। ସେଥିରୁ ଆମେ ଏଇ ଯେଉଁ ଭଳିଆ ପିଲା ତିଆରି କରିଥିଲୁ 100 ପିଲାଙ୍କୁ ସେ ବ୍ରହ୍ମପୁର ITIରୁ ନେଇକି ଯାଇଥିଲା। ସେତେବେଳେ ଭାରତବର୍ଷର ସମସ୍ତ ନ୍ୟାସନାଲ ଲେଭେଲ ନ୍ୟୁଜ୍ ପେପର ମଣ୍ଡନ କରିଥିଲା, ଯେତେ ଗୁଡ଼ିଏ ନାନୋ କାର୍ ବାହାରିଛି ସବୁ ନାନୋ କାର୍ରେ ଆମ ବ୍ରହ୍ମପୁର ITIର ପିଲାଙ୍କର ହାତ ଅଛି, ହାତ ଅଛି ମାନେ ହାତ ବାଜିଛି। ଏସବୁ ଜିନିଷ ଅଲଗା ଜିନିଷ, ଆସ୍ତେ ଆସ୍ତେ ଆମେ ଆଗକୁ ବଢ଼ି ଚାଲିଲୁ। ଏଇଟା ଆମର ଗୋଟେ ପ୍ରୋଜେକ୍ଟ ହିସାବରେ ଚାଲିଲା, ଆମକୁ ପୁରା ସମର୍ଥନ ବି ମିଳିଲା। ତାପରେ ଆମେ କଲୁ କ'ଣ, ବ୍ରହ୍ମପୁରରେ ଆପଣ ଜାଣିଥିବେ ଗୋଟେ ବାଳାଶ୍ରମ ଅଛି, ବାଳାଶ୍ରମ ମାନେ ଅନାଥାଶ୍ରମ ଗୋଟେ ଅଛି ଯେଉଁଥିରେ ଡିଫରେଣ୍ଟ ଏରିଆରୁ ପିଲା ଆସି ପଢ଼ନ୍ତି। ମୋ ପାଖରେ ଜଣେ ବନ୍ଧୁ ବସିଥିଲେ, ପୁରୀର ବନ୍ଧୁ ବସିଥିଲେ, ତାଙ୍କ ପୁରୀରୁ ବି କିଛି ପିଲା ଅଛନ୍ତି, କୋରାପୁଟ ଫୁଲବାଣୀରୁ କିଛି ପିଲା ଅଛନ୍ତି। ବାଳାଶ୍ରମର ଗୋଟେ ନିୟମ ହେଉଛି ପିଲାମାନଙ୍କୁ ସେମାନେ ଘେନି ଆସିବେ, 18 ପରେ ସେ ପିଲାଙ୍କର ଆଉ ବାଳାଶ୍ରମରେ ସ୍ଥାନ ନାହିଁ, ସେମାନେ ନିଜ ଗୋଡ଼ରେ ନିଜେ ଠିଆ ହେବେ। ଆମ ଘରର ଛୁଆ 18 ପରେ ବି ଆମେ ତା କଥା ବୁଝୁଛୁ, ଇଭେନ୍ ଇଫ୍ ସେ 22-23-24 ବର୍ଷ ହେଲା ପର୍ଯ୍ୟନ୍ତ ତା କଥା ବୁଝା ହେଉଛି, ସେ ବାଳାଶ୍ରମ ପିଲା କରିବେ କ'ଣ। ସେମିତିଆ କିଛି ପିଲାଙ୍କୁ ଆଣି ଆମେ ଏଇ ପ୍ରୋଜେକ୍ଟରେ ଭର୍ତ୍ତି କରିଥିଲୁ। 5 ଝିଅ ବାଳାଶ୍ରମରୁ ପାସ୍ କରିକି
ସେମାନେ ବର୍ତ୍ତମାନ ଏଇ ଯେଉଁ ଟିଚିଂ ମେଥଡ଼ରେ ପାସ୍ କରିକି ଏଇ ଯେଉଁ ହସ୍ପିଟାଲ ଆପ୍ରୋଚ୍ ପକେଇଥିଲୁ, ଟିଚିଂ ହସ୍ପିଟାଲ ଆପ୍ରୋଚ୍ ଏଇ ପ୍ରୋଜେକ୍ଟରେ ସେମାନଙ୍କୁ ଭର୍ତ୍ତି କରୁଥିଲୁ, ସେମାନେ ଯାଇ ଅହମ୍ମଦାବାଦରେ ଗୋଟେ ବଡ଼ ଟାଟା କମ୍ପାନୀରେ ଚାକିରି ପାଇଛନ୍ତି। ଏହା ହେଉଛି ଗୋଟେ ଛୋଟ ଏକ୍ଜାମ୍ପଲ। ପ୍ରତ୍ୟେକ ବର୍ଷ 500ରୁ 1500 ପିଲା ବ୍ରହ୍ମପୁର ସରକାରୀ ଆଇଟିଆଇରୁ ପାସ୍ କରି ଚାକିରି ପାଉଛନ୍ତି। ଚାକିରି ପାଇବାଟା ବଡ଼ କଥା ନୁହଁ। ଆଜି ଆପଣମାନେ ଆସନ୍ତାକାଲିର ଖବରକାଗଜ ଦେଖିବେ, ଆସନ୍ତାକାଲି ବାହାରିବ ମାରୁତି କମ୍ପାନୀ ଆସି ବ୍ରହ୍ମପୁର ଆଇଟିଆଇରେ ଆଜି କ୍ୟାମ୍ପସ୍ ଇଣ୍ଟରଭ୍ୟୁ କରୁଛି। କାହିଁକି କାହିଁ ମାରୁତି କମ୍ପାନୀ ଦିଲ୍ଲୀ ଟୁ କ'ଣ ବ୍ରହ୍ମପୁର ଭିତରେ ଆଇଟିଆଇ ନାହିଁ? ଏହି ପ୍ରକାର ଦକ୍ଷତା ସେଠି ଦିଆଯାଇଛି, ଏଇ ଯେଉଁ ପ୍ରୋଜେକ୍ଟ ସେଠି ଚାଲିଛି, ଯାହାଦ୍ୱାରା କି ଏ ପିଲାମାନେ ଆସିଛନ୍ତି। ବ୍ରହ୍ମପୁରର ବହୁତ ଗୁଡ଼ିଏ ପିଲା ଗଞ୍ଜାମ ଜିଲ୍ଲାରେ ଆପଣମାନେ ଶୁଣିଥିବେ ସୁରତକୁ ପଳାନ୍ତି କାମ କରିବା ପାଇଁ, କିଛି ପରିମାଣର ପିଲା ସେଠି ବର୍ତ୍ତମାନ ଆସୁଛନ୍ତି, ଏଇ ପ୍ରୋଜେକ୍ଟରେ ଇନଭଲ୍ଭମେଣ୍ଟ ହେଉଛନ୍ତି ଆଉ ନିଜର ସ୍କିଲ୍ ଡେଭଲପମେଣ୍ଟ କରୁଛନ୍ତି। ତେଣୁ ଆମେ ଆଶା କରୁଛୁ ଏଇ ଯେଉଁ ମିଶନ ଚାଲିଛି, ଆକୁ ଆମ ରାଜ୍ୟ ସରକାର ବି ମାନ୍ୟତା ଦେଇଛନ୍ତି। ଆମର ଯେଉଁ ସାରା ରାଜ୍ୟରେ ପ୍ରତି ବ୍ଲକ ସ୍ତରରେ ଡିଫରେଣ୍ଟ ଭୋକେସନାଲ ଏଜୁକେସନ ସବୁ ଆରମ୍ଭ ହେବାକୁ ଯାଉଛି, ସେମାନେ ବି ଏହାର ସୁଯୋଗ ନେବେ। ଏହା ସାରା ରାଜ୍ୟରେ କାହିଁକି ସାରା ଦେଶରେ ବି ଏଇଟା ବ୍ୟାପିଯିବ। ଏଇ ସ୍କିଲ୍ ଡେଭଲପମେଣ୍ଟ ଦ୍ୱାରା ଯେଉଁ ସ୍କିଲ୍ ଗ୍ୟାପ୍ ରହିଯାଉଛି, ଆମ ଇଣ୍ଡଷ୍ଟ୍ରିମାନେ କହୁଛନ୍ତି ଆମର ଯେଉଁ ପିଲା ପାସ୍ କରୁଛନ୍ତି ସେମାନେ ଇଣ୍ଡଷ୍ଟ୍ରି ପାଇଁ ଫିଟ୍ ନୁହନ୍ତି, ସେଇ ଗ୍ୟାପ୍ଟା କିଛି ପରିମାଣରେ କମିଯିବ। ଧନ୍ୟବାଦ।